ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ମିଷ୍ଟି ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆପଣମାନଙ୍କୁ ମୁଁ ଗୋଟେ ନୂଆ ଟୁର୍ ଦେଖେଇବି। ଭାଇଜାଗ ମାନେ ବିଶାଖାପାଟଣା ଯାଇଥିଲୁ। ତ ଫାଷ୍ଟ ଗଲୁ ସୀମାଞ୍ଚଳ, ଭାଇଜାଗ ବି ଗଲୁ, ସବୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ବିଶାଖାପାଟଣା ସବିତା, ଦେବରାଜ, ମୋ ଝିଅ, ମୁଁ, ମୋ ହଜବେଣ୍ଡ ଯାଇଥିଲୁ। ସେଠି ମୋ ଝିଅର ମୁଣ୍ଡନ ଥିଲା। ତ ଦେଖନ୍ତୁ, ସେ ମୁଣ୍ଡନ ହେଇଗଲା। ତ ଆମେ ସେଠି ବସ୍ରେ ଯାଇକି ପହଞ୍ଚିଲୁ। ଆଉ କେମିତି ଗଲୁ ବି ଆପଣଙ୍କୁ ଡିଟେଲ୍ସରେ ବତେଇବି। ବସ୍ରେ ଗଲେ ବିଶ୍ୱାସ କରିବେ, ବହୁତ କମ୍ ଖର୍ଚ୍ଚ ହେବ। ଜଣକା 30 ଟଙ୍କା ସୀମାଞ୍ଚଳରୁ ବିଶାଖାପାଟଣା, ସରି, ବିଶାଖାପାଟଣା ସୀମାଞ୍ଚଳ 30 ଟଙ୍କା ଲେଖାଏଁ ନେବ। ତ ଆପଣ ସେୟାରିଂ ବସ୍ରେ ଯିବେ। ତ ସେଠି ଯାଇକି ମୁଣ୍ଡନ ହେଲା ପରେ ଯାଇକି ଦର୍ଶନ କରିବେ କ୍ୟୁରେ ରହିକି, କାରଣ ଟିକେ ଗହଳି ଥିଲା। ଦର୍ଶନ ପାଇଁ ସମସ୍ତେ ଲଣ୍ଡା ହେବା ପାଇଁ ଆସିଥିଲେ ନା, ତ ଟିକେ ଗହଳି ଥିଲା। ତ ଦେଖନ୍ତୁ, ମୋ ଝିଅ ଲଣ୍ଡା ହେଇଗଲା ପରେ କେତେ କ୍ୟୁଟ୍ ଦେଖାଯାଉଛି। ସିଏ ତା ମୁଣ୍ଡକୁ ଦେଖୁଛି, ତା ଚୁଟି ଗୁଡ଼ା ସବୁ ଲଣ୍ଡା ହେଇଯାଇଛି ବୋଲି। ଆଉ ତା ବାପା ବି ଲଣ୍ଡା ହେଇଯାଇଛନ୍ତି। ତ ଚାଲନ୍ତୁ, ସୀମାଞ୍ଚଳରୁ ଆମେ ମୁଣ୍ଡନ ହେଲା ପରେ ଆମେ ଆସିଲୁ ରିଟର୍ନ ହେଇକି ବିଶାଖାପାଟଣା। ତ ସନ୍ଧ୍ୟା 7ଟା ହେଇଗଲା। ଆମେ ଡାଇରେକ୍ଟ ରୁମ୍ ଗୋଟେ ନେଇଗଲୁ ଷ୍ଟେସନ ପାଖାପାଖି। ଗୋଟେ 1000 ଟଙ୍କା ବୁଝିକି ରୁମ୍ ନେଲୁ। ତା ନେକ୍ସଟ ଡେ ସକାଳ 6ଟାରୁ ଆମେ ଡାଇରେକ୍ଟ ଜେନେରାଲରେ କାଟିକି ଆମେ ଆରାକୁ ଭ୍ୟାଲି ଗଲୁ। ତ ଆପଣମାନେ ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଭ୍ୟୁ ହେଇଛି। ବିଶ୍ୱାସ କରନ୍ତୁ, ଜାମ୍ମୁ କାଶ୍ମୀରଠୁ ବି ବଳିକି ଯିବ। ଏତେ ନଜାରା ମାନେ ବହୁତ ସୁନ୍ଦର ଥିଲା। ତ ଆପଣମାନେ ମନେ ରଖିବେ, 6ଟା 15 ଲେଖୁଛି, କିନ୍ତୁ 7:30ରେ ଟ୍ରେନ୍ ବାହାରୁଛି। ତ ଆପଣଙ୍କୁ କିନ୍ତୁ 6ଟା ଯାଇ କାଟିବାକୁ ପଡ଼ିବ, କାଳେ କେଉଁ ଦିନ ଟ୍ରେନ୍ ଜଲ୍ଦି ବାହାରି ପଡ଼ିବ। ଆମର ତ ଏ ଆଜି ଟ୍ରେନ୍ ଲେଟ୍ ଥିଲା, ହୁଏତ କେବେ ଜଲ୍ଦି ଥାଇପାରେ। ତ 6ଟା ବେଳେ ଯିବେ, କାଟିବେ। ସେଇଟା ବି 30 ଟଙ୍କା ଥିଲା ସାୟଦ, 30 ଟଙ୍କା ବୋଧେ ଥିଲା। ତ ଦେଖନ୍ତୁ, ଏଇଟା ଗୋଟେ ଷ୍ଟେସନ୍ ରହିଥିଲା ବୋଲି ଆମେ ଉଠେଇକି ଟିକେ ଫଟୋ ଫଟୋ ଟିକେ ଉଠେଇଦେଲୁ। ବହୁତ ମଜା ଲାଗୁଥାଏ। ପ୍ରତି ଷ୍ଟେସନରେ ରଖୁଥିଲା, କିନ୍ତୁ ହାର୍ଡ଼ଲି 2ରୁ 3 ମିନିଟ୍। ଏଇଟା ହେଉଛି ବୋରା ଗୁହାରେ ରଖିଲା। ତ ଆମେ ପାଖାପାଖି ପ୍ରାୟ ହେଇଗଲାଣି। ୟା ପରେ ଆମେ ଆରାକୁ ଭ୍ୟାଲି ଷ୍ଟେସନ୍ ଆମର ହେଇଯିବ। ତ ଆରାକୁ ଭ୍ୟାଲିରେ ଆମେ ଓହ୍ଲିବୁ। ତ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ଆମେ ଓହ୍ଲିଲେ। ଏବେ ଆମେ ଓହ୍ଲିଲେ। ଏଇଟା ଗୋଟେ କଟେଜ୍ ଥିଲା, ପାର୍କ ଥିଲା, ସରି, ଏଇଟା ଗୋଟେ ପାର୍କ, ଆରାକୁର ଗୋଟେ ପାର୍କ ଥିଲା। ତ ଏଠି ଛୁଆମାନଙ୍କୁ ବି ଟିକେଟ୍ କାଟୁଛନ୍ତି। ଛୋଟ ଛୁଆଙ୍କୁ 50 ଟଙ୍କା ନହେଲେ 40 ଟଙ୍କା, ବଡ଼ ପିଲାଙ୍କୁ 80 ଟଙ୍କା ପାଖାପାଖି ଥାଏ। ତ ଏଇ ଗାର୍ଡ଼େନଟା ହେଉଛି ବୋଟାନିକାଲ ଗାର୍ଡ଼େନ। ଆମର ଭୁବନେଶ୍ୱରରେ ଯେମିତି ବୋଟାନିକାଲ ଗାର୍ଡ଼େନ, ଏକାମ୍ର ପାର୍କ, ସେମିତି ଏଇଟା ହେଉଛି ଟୟ ଟ୍ରେନ୍। ଆପଣ ଟ୍ରେନ୍ର ଚାରିପଟେ ଏଇଟା ଭ୍ୟୁ ଦେଖିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ଷ୍ଟାଚୁ ବି ଥିଲା। ତା ସହିତ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଗଛ, ଫଟୋ ଉଠେଇବା ପାଇଁ ସେଲ୍ଫି ପଏଣ୍ଟ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଗଛ ଲାଗିଛି, ଟୟ ଟ୍ରେନ୍ ଅଛି। ଆଉ ଆମେ ବହୁତ ବଢ଼ିଆ ଫଟୋ ବି, ମସ୍ତ ମସ୍ତ ଫଟୋ ଉଠେଇଲୁ। ଗୋଟେ ବୁଦ୍ଧଙ୍କର ଷ୍ଟାଚ୍ୟୁ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଅଛି। ତ ଏଠି ମନେ ରଖିବେ, ଏଇ ପାର୍କରେ ନା ଗଛ ବି ବିକା ହେଉଛି। ବୋଟାନିକାଲ ଗାର୍ଡ଼େନ ଯେହେତୁ, ଏଠି ଔଷଧୀୟ ଗଛ ବି ବିକା ହେଉଛି। ଏଇଟା ଦେଖନ୍ତୁ, ଗୋଟେ ଗଛ ଉପରେ ଘର ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ନା? ଆମର କେଉଁଠି ଗୋଆରେ ଏଇ ଟାଇପ୍ର ଥାଏ, ତ ଏଠି ବି ସେମିତି ବନେଇଛନ୍ତି। ଏଇଟା ହେଉଛି ଆରାକୁ। ଏଇ ଏରିଆ ନାଁ ହେଉଛି ଆରାକୁ। ଏଇଟା ଗୋଟେ ଟ୍ରାଇବାଲ୍ ଏରିଆ। ଏଠି ଆଦିବାସୀମାନେ ଜଙ୍ଗଲରେ ସବୁ କାମ କରିକି, ଗଛପତ୍ର ଲଗେଇକି ନିଜର ଜୀବିକା ନିର୍ବାହ କରୁଛନ୍ତି। ତ ଏଇଟା ଜମା ଟାଉନ୍ ନୁହଁ, ପୁରା ଗାଁଟା। ତ କିନ୍ତୁ ବହୁତ ବଢ଼ିଆ ଲାଗିଲା ଆମକୁ। ଆର ନଜାରାଟା ବହୁତ ମସ୍ତ ଥିଲା, ବହୁତ ଥଣ୍ଡା ବି ଲାଗୁଥିଲା ଏଠି। ତ ଏଇ ପାର୍କରେ ଆମର ଟିକେ ବହୁତ ଅଧିକ ସମୟ ହେଇଗଲା। ଦେଖନ୍ତୁ ନା, ଏ ଗଛ କ'ଣ ଲାଗୁଛି କହିଲେ? ମୋତେ ତ ଆକୁ ଦେଖିଲେ ରାଜ 2 କଥା, ସରି, ରାଜର ପାର୍ଟ 1 ମନେ ପଡ଼ିଯାଉଛି, କାରଣ ପାର୍ଟ 1 ଡିଟୋ ପୁରା ଏଇ ସିନ୍ ଥିଲା। ଏମିତି ଗଛ ହେଇଥିବ, ସେଇ ଯେଉଁ ଭୂତଟା ଥିବ, ସେ ଆସିବ। ଏଇଠି ହିଁ ସିନ୍ଟା ହେଇଥିଲା। ତ ଆମେ ଏଇଠି ସବୁ ସେଲ୍ଫି ବି ନେଇଛୁ, ଫଟୋ ବି ଉଠେଇଛୁ। ତ ଆପଣମାନେ ନିଶ୍ଚୟ ମିସ୍ କରିବେନି। ଆରାକୁ ଯିବେ, ବୋରା କେଭ୍ ବି ଯିବେ, ବୋଟାନିକାଲ ଗାର୍ଡ଼େନ୍ ଆସିବେ। ତାପରେ ଆଗକୁ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି, କଫି ପ୍ଲାଣ୍ଟେସନ୍ ଅଛି, କଫି ପ୍ରୋପାଗେସନ୍ ବି ଅଛି। ଆମେ ଚକୋଲେଟ୍ ଫ୍ୟାକ୍ଟ୍ରି ଗଲୁନୁ, ବାକି ଦୁଇଟା ଗଲୁ, ଦେଖିଲୁ। ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଟୟ ଟ୍ରେନ୍ ଦେଖନ୍ତୁ, ଲୋକମାନେ ପାର୍କର ଚାରିପଟେ ଭ୍ୟୁ ଦେଖୁଛନ୍ତି। ଏଠି ଦୋଳି ବି, ଛୋଟ ଛୁଆଙ୍କ ପାଇଁ ଦୋଳି ବି ଅଛି। ଛୋଟ ଛୁଆ ଚାହିଁଲେ ଦୋଳିରେ ବି ବସିକି ଖେଳିପାରିବେ। ତ ଆମେ ଏଠି ପ୍ରାୟ ଅଧଘଣ୍ଟା ଖଣ୍ଡେ ଆମର ଏଠି ଟାଇମ୍ ପଳେଇଲା ବୁଲୁ ବୁଲୁ। ପାର୍କରେ ଆମର ବୁଲିବା ହିଁ ସରୁନି। ଯେତେ ଆଗକୁ ଆଗକୁ ଯାଉଛୁ, ସେତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି। ତ ଜମା ବି ମନ ହେଉନି ଏଇ ପାର୍କରୁ ବାହାରିକି ଯିବା ପାଇଁ। ସତରେ ବହୁତ ବଢ଼ିଆ ହେଇଛି ଜାଗାଟା, ଏତେ ସୁନ୍ଦର ଲାଗୁଛି। ଯଦି ସତରେ କାଶ ଭୁବନେଶ୍ୱର ଏମିତି ହୁଅନ୍ତା ନା, ତ ଆମେ ୱିକଲି ତ ଥରେ ଯାଆନ୍ତୁ ଏମିତି ଫଟୋ ଉଠେଇବା ପାଇଁ। ଜ୍ୟାକ୍ ଫ୍ରୁଟ୍ ଗଛରେ କେତେ ଜ୍ୟାକ୍ ଫ୍ରୁଟ୍ ହେଇଛି ଦେଖନ୍ତୁ, ପୁରା ମିଡ଼ିୟମ୍ ସାଇଜ୍ର ହେଇଛି। ଆଉ ବାକି ତ ସିନେରୀ ଗଛ ବହୁତ ଗୁଡ଼ିଏ ହେଇଛି। ତ ଆମେ ଏଠି ବହୁତ ବହୁତ ମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ ପାର୍କ ଭିତରେ। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, ଦେଖନ୍ତୁ। ଆମେ ଏଇ ଗଛମାନଙ୍କୁ ବି ମିସ୍ କଲୁନି, ଫଟୋ ଉଠେଇଲୁ। ତ ଆହୁରି ଯେଉଁ ଆମର ଗ୍ରୁପ୍ ସାଙ୍ଗରେ ଆସିଥିଲେ, ସେମାନେ ବି ତାଙ୍କର ଫଟୋ ଉଠାଉଥିଲେ, ଆମେ ଆମର ଫଟୋ ସବୁ କ୍ଲିକ୍ କରୁଥିଲୁ। ତ ଆମକୁ କିନ୍ତୁ 4ଟା ବେଳେ ରିଟର୍ଣ୍ଣ କରିବାର ଅଛି, ତ ସେଇ ହିସାବରେ ଆମକୁ ବୁଲିବାକୁ ପଡ଼ିବ। ତ ଆପଣମାନେ ମନେ ରଖିବେ, ଆରାକୁ ଆସିବେ ମାନେ ହାତରେ ନିଶ୍ଚୟ ଗୋଟେ ଦିନ ପୁରା ଫୁଲ୍ ରଖିବେ। ତ ସକାଳେ ଯେତେବେଳେ ଆସିବେ, ଆପଣ 11:30 ସୁଦ୍ଧା ପହଞ୍ଚିବେ। ସେଇଠୁ ବୁଲିକି ଆପଣ 4:30 ପୂର୍ବରୁ ଆପଣଙ୍କୁ ଷ୍ଟେସନ୍ ପହଞ୍ଚିବାକୁ ପଡ଼ିବ, ଯେଉଁଟାକି ବୋରାରେ, ବୋରା କେଭ୍ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତ 4:30ରେ ଟ୍ରେନ୍ ଆସୁଛି, ବଟ୍ 5:30ରେ କରିଦେଉଛି, କାରଣ ଟ୍ରେନ୍ ଲେଟ୍ ରହୁଛି। ଫିର୍ ବି ଆପଣଙ୍କୁ 4:30 ସୁଦ୍ଧା ହାତରେ ତ ଘଣ୍ଟାଟେ ରଖିକି ଷ୍ଟେସନ୍ ପାଖରେ ଛିଡ଼ା ହେବାକୁ ପଡ଼ିବ ନା, ନହେଲେ ହୁଏତ ଯଦି ଟ୍ରେନ୍ ଜଲ୍ଦି ବି ପଳେଇ ଆସେ। ତ ବାସ୍, ଆପଣଙ୍କୁ ଜଲ୍ଦି ଜଲ୍ଦି ଏଇ ଜିନିଷ ସବୁ କଭର୍ କରିବାକୁ ପଡ଼ିବ। ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ବି ବୁଲୁଛୁ। ଆଗକୁ ବି ଯେଉଁ ସବୁ ଜାଗା ଅଛି, ଆମେ ପ୍ରାୟ ଭଲସେ ବି ଦେଖିପାରିଲୁନୁ, କାରଣ ଆମର ଲେଟ୍ ହେଇଗଲା। ଏମିତିରେ ଗାଡ଼ି ଗୋଟେ ବୁଝିଥିଲୁ, ସେ ଗାଡ଼ି ବୁଝିବାରେ ବି ଲେଟ୍ ହେଇଗଲା। ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ତ ଆପଣମାନେ ପାର୍କର ଭ୍ୟୁ ସବୁ ଦେଖନ୍ତୁ। ତ ସରିଗଲା ଏଟା ଆମର। ନେକ୍ସଟ କଲୁ କଫି ଗାର୍ଡ଼େନ୍। ତ କଫି ଗାର୍ଡ଼େନ୍, ଏଇଟା ହେଉଛି କଫି ଗାର୍ଡ଼େନ୍, ମାନେ କଫି କେମିତି ପ୍ରୋସେସ୍ ହେଉଛି, ସେଇଟା ଏଇଠି ଅଛି। କଫି ଗାର୍ଡ଼େନ୍ ଆମେ ଯାଇନୁ, ଆମେ ସେଇ ବଟାନିକାଲ୍ ଗାର୍ଡ଼େନ୍ ହିଁ ଅଛୁ। ତ ୟା ପରେ ଯିବୁ କଫି ଗାର୍ଡ଼େନ୍। ତ ବଟାନିକାଲ୍ ଗାର୍ଡ଼େନ୍ରେ ଏଠି ଗଛ ବି ବିକ୍ରି ହେଉଥିଲା, ମାନେ ଶୋ ଗଛ, ଫୁଲ ଗଛ ବିକ୍ରି ହେଉଥିଲା। ଚାରା କରିକି ସେମାନେ ବିକୁଥିଲେ। ମୁଁ ଦେଖେଇବି ଆପଣଙ୍କୁ ସେ ଚାରାଟା କେମିତି ଥୋଇଥିଲେ। ତ ଚାହିଁଲେ ଆପଣ ପରଚେସ୍ କରିପାରିବେ। ଦେଖନ୍ତୁ, ଏଗୁଡ଼ା ସବୁ ସେମାନେ ସେଲ୍ କରୁଛନ୍ତି। ମୁଁ ଏଇଟା ଜାଣିପାରିଲିନି। ମୁଁ ଭିଡ଼ିଓ କରିସାରି ଯେତେବେଳେ ଏକ୍ଜିଟ୍ କଲି, ସେତେବେଳେ ଜାଣିଲି ଯେ ପରଚେସ୍ କରୁଛନ୍ତି। ଆଉ ରିଟର୍ଣ୍ଣ ହେଇକି ଆସିବାକୁ ଇଚ୍ଛା ହେଲାନି, କାରଣ ଅଲରେଡ଼ି ସମସ୍ତେ ଆମେ ବାହାରି ଗଲାଣୁ, ଆମ ଗାଡ଼ି ବି ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ସେଥିପାଇଁ ଆଉ ରିଟର୍ଣ୍ଣ କଲିନି। ତ ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ବହୁତ ଭଲ ଭଲ ଗଛ ଅଛି ଏଠି। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଗଛ ଅଛି ପାର୍କରେ। ବହୁତ ଷ୍ଟ୍ରଙ୍ଗ ବି ଅଛି ଏ ଗଛ ଗୁଡ଼ା ସବୁ। ତ ଆମର ସରିଗଲା ମ୍ୟୁଜିୟମ୍। ଏଇଟା ଆମେ ଆରାକୁ ଭ୍ୟାଲି ଆସିଲୁ। ଏଠି ଆଡ଼ଭେଞ୍ଚର୍ ଗୁଡ଼ା ବହୁତ ସାରା ଅଛି। ଦେଖନ୍ତୁ, କେତେ ସାରା ଆଡ଼ଭେଞ୍ଚର୍। ତ ରେଟ୍ ବି ବହୁତ ହାଇ ଅଛି। ପ୍ରତି ଆଡ଼ଭେଞ୍ଚର୍ ପୁରା ପ୍ରାଇସ୍ ଅଲଗା ଅଲଗା। ତ ମନେ ରଖନ୍ତୁ, ଆଡ଼ଭେଞ୍ଚର୍ ପାଇଁ ଗୋଟେ ଦିନ ଦରକାର। ପ୍ରତି ଆଡ଼ଭେଞ୍ଚର୍କୁ ଘଣ୍ଟାଟେ ଟାଇମ୍ ଲାଗିବ। ତ ତାକୁ ଟାଇମ୍ ନେଇକି ଆସିବେ ଆଡ଼ଭେଞ୍ଚର୍ ଯଦି କରିବେ। ତ ଯଦି ଆଡ଼ଭେଞ୍ଚର୍ ରହିବାକୁ ଇଚ୍ଛା, ତାହେଲେ ଆପଣ ଆରାକୁରେ ରହିଲେ ହିଁ ଆଡ଼ଭେଞ୍ଚର୍ କରିପାରିବେ। ତାପରେ ଆମେ ଗଲୁ କଫି ଗାର୍ଡ଼େନ୍। ଆଡ଼ଭେଞ୍ଚର୍ ତ ଟାଇମ୍ ନଥିଲା, ଆମେ କଫି ଗାର୍ଡ଼େନ୍ ପଳେଇ ଆସିଲୁ। ଏଠି କଫି ପ୍ରୋପାଗେସନ୍ କେମିତି ହେଉଛି। ତ ତା ଭିତରକୁ ଯେତେବେଳେ ଗଲୁ, ବହୁତ ଗଛ ହିଁ ଗଛ ଫାଷ୍ଟ ଦେଖାଗଲା, କାରଣ କିଛି ଗଛ ବି ଲଗେଇଛନ୍ତି, ପାର୍କ ଟାଇପ୍ର କରିଛନ୍ତି। ସୋ ଏଇଠି ଟ୍ରାଇବାଲ୍ର ଚେୟାର ସବୁ ରଖିଛନ୍ତି, ଟ୍ରାଇବାଲ୍ର ଷ୍ଟାଚୁ ବନେଇଛନ୍ତି, ଟ୍ରାଇବାଲ୍ର ସବୁ ଡିଜାଇନ୍ ବନେଇଛନ୍ତି। ତ ଆ ଭିତରେ ହ୍ୟାଣ୍ଡମେଡ଼୍ ଜିନିଷ ମିଳୁଛି ବୋଲି ସେମାନେ କହିଲେ। ତ କଫି ଆଙ୍କର କୁଆଡ଼େ ଓରିଜିନାଲ୍ କଫି, କ୍ରଷ୍ଟ ବାଲା କଫି ଗୁଣ୍ଡ ରହୁଛି, ପ୍ଲସ୍ ତା ଦେହରେ କଫିର କ୍ରଷ୍ଟ ବାଲା ଅଂଶ ବି ରହୁଛି। ତ ତା ଟେଷ୍ଟ ବହୁତ ଅଲଗା, ୟୁନିକ୍। ଚକୋଲେଟ୍ ବି ସବୁ ହ୍ୟାଣ୍ଡମେଡ଼୍। ମୁଁ ଗୋଟେ ଟେଷ୍ଟ କରିଥିଲି ଡାର୍କ ଚକୋଲେଟ୍, ଗୋଟେ ପିସ୍କୁ 20 ଟଙ୍କା ଥିଲା। ସ୍ପାଇସେସ୍ ବି ବିକା ହେଉଥିଲା ଏଠି। ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁ ବିକା ହେଉଥିଲା। ଚାହିଁଲେ କରିପାରିବେ ପରଚେସ୍। ମୁଁ କିନ୍ତୁ କଲିନି, କାରଣ ମୋର ସବୁ ଅଛି। ତ ଚକୋଲେଟ୍ ବି ଆପଣ ଟେଷ୍ଟ କରିପାରିବେ। ଓରିଜିନାଲ୍ଟା ଚକୋଲେଟ୍ ବୋଲି କହୁଛନ୍ତି। ହ୍ୟାଣ୍ଡମେଡ଼୍, ସେମାନେ ଏଇଟା ନିଜେ ବନାଉଛନ୍ତି ହାତରେ, ନା କି ମେସିନ୍ରେ। ତ ବହୁତ ସାରା ଦେଖନ୍ତୁ, କେତେ ଭେରାଇଟି ସାରା ଚକୋଲେଟ୍। ଏସବୁ ଟ୍ରାଇବାଲ୍ର ଚେୟାର, ଡିଜାଇନ୍ ବାଲା ଚେୟାର ସବୁ। ଏଠି ବି ଫଟୋ କ୍ଲିକ୍ କଲି ମୁଁ, ଜମାରୁ ମିସ୍ କଲିନି। ଆଉ ତାପରେ ୟା ଭିତରେ ଗୋଟେ ଛୋଟ ମ୍ୟୁଜିୟମ୍ ବି ଥିଲା। ସେ ମ୍ୟୁଜିୟମ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ମ୍ୟୁଜିୟମ୍ରେ ଆମେ ଟିକେ ବୁଲିଲୁ। ଏସବୁ ସବୁ ଭିଡ଼ିଓ ବି ମୁଁ ବନେଇଛି। ତାଙ୍କର ଯେଉଁ ଆଦିବାସୀମାନେ କେମିତି ଚଳଣି ଚଳନ୍ତି, ସେଗୁଡ଼ାକୁ ସେମାନେ ପିକ୍ଚର୍ କରିକି, ଆର୍ଟ କରିକି ଦେଖାଉଛନ୍ତି। ତା ଭିତରୁ ଆମେ ବାହାରିକି ଗଲୁ ଆଉ ଗୋଟେ କଫି ଗାର୍ଡ଼େନ୍ର ସେ ଭିତରେ ଆଉ ଗୋଟେ ମ୍ୟୁଜିୟମ୍ ଥିଲା। ସେଠି ଆର୍ଟ ଗ୍ୟାଲେରୀ ଥିଲା, ଆଉ ପ୍ଲସ୍ ଜୁଏଲେରୀ ବି ଥିଲା, ବ୍ୟାଗ୍ ବି ଥିଲା। ସେ ସବୁ ବି ହ୍ୟାଣ୍ଡମେଡ଼୍। ତ ନେକଲେସ୍ ବି ଥିଲା। ଆମେ ଶାଢ଼ୀରେ ଚାହିଁଲେ ପିନ୍ଧିପାରିବା, ସାଲୱାର କମିଜରେ ବି ପିନ୍ଧିପାରିବେ, କିନ୍ତୁ ବହୁତ ହାଇ ରେଟ୍ ଥିଲା। ଆମର ଯେଉଁଟା ଏଠି 150 ଭୁବନେଶ୍ୱରରେ, ସେଠି 250 କହିଲା ସେ ନେକଲେସ୍ଟା। ତ ମୁଁ ସେଥିପାଇଁ ପରଚେସ୍ କଲିନି, ବହୁତ ହେଭି ରେଟ୍ ଥିଲା। ୟା ପରେ ଆମେ ବାହାରିଲୁ ଆଉ ଗୋଟେ ନେକ୍ସଟ ଜାଗା। ତ ଦେଖନ୍ତୁ, ଜାଗାକୁ ଯିବା ପୂର୍ବରୁ ମୁଁ ଭ୍ୟୁ ଆପଣଙ୍କୁ ଦେଖାଉଛି। ପାହାଡ଼ ହିଁ ପାହାଡ଼, ଆରାକୁର ଚାରିଆଡ଼େ ଖାଲି ପାହାଡ଼ ଆଉ ବହୁତ ଉପରକୁ। ଓ ମାଇ ଗଡ଼୍, ସମସ୍ତେ ଟାୟାର୍ଡ଼ ହେଇଗଲେଣି, ସବୁ ଶୋଇପଡ଼ିଲେଣି ଖାଲି ମୋତେ ଛାଡ଼ି। କାରଣ ମୁଁ ଯଦି ଶୋଇବି, ଭିଡ଼ିଓ ବନେଇବ କିଏ? ଆପଣମାନଙ୍କୁ ଜାଗା ଦେଖେଇବ କିଏ? ତ ସେଥିପାଇଁ ମୁଁ ଶୋଇଲିନି। ମୋତେ ନିଦ ତ ବହୁତ ଜୋର ଆସୁଥିଲା, ଫିର୍ ବି ମୁଁ ବହୁତ କଷ୍ଟରେ ଅନେଇକି ଭିଡ଼ିଓ ସବୁ ବନେଇଛି ଆଉ ଯେତିକି ପାରିଛି ସବୁ ଜିନିଷ ମୁଁ କଭର୍ କରିଛି। ମୁଁ କାଜୁ ବି କିଣିଲି, 800 ଗ୍ରାମକୁ 200 ଟଙ୍କା ଆରାକୁରେ ବିକା ହେଉଥିଲା। ଇଏ ହେଉଛି କଫି ପ୍ଲାଣ୍ଟେସନ୍, ମାନେ ଏଠି କଫିର ଗଛ ହିଁ ଅଛି। ଏସବୁ ଦେଖନ୍ତୁ, ଲତା ଭଳିଆ ହେଇଛି ବଡ଼ ବଡ଼ ଗଛରେ ମାଳିକି, ପାନପତ୍ର ଟାଇପ୍ର, ଇଏ ହେଲା କଫି ଗଛ। ଆଉ ଏଠି ସବୁ ଦୋକାନ ପଡ଼ିଛି, ସ୍ପାଇସେସ୍ ଆଉ କଫି ଗୁଣ୍ଡ ବିକା ହେଉଛି, ଚା ପତି ବି ବିକା ହେଉଛି। ସିଏ ବି ସବୁ ହ୍ୟାଣ୍ଡମେଡ଼୍ ବାଲା। ମୁଁ ପରଚେସ୍ ବି କରିଛି। 100 ଟଙ୍କା ନେଲା ଗୋଟେ ବଡ଼ ବୋତଲଟା, ସାୟଦ ସେଟା 200 ଗ୍ରାମ ବୋଧେ। ସେ ବୋତଲଟା ମୁଁ କିଣିକି ଆଣିଛି, ବନେଇନି, ବନେଇକି ଟ୍ରାଏ କରିବି କେମିତି ଲାଗୁଛି। ତ ଦେଖନ୍ତୁ, ଏ ସବୁ କଫି ଗଛ। ତ ଏଇଟା ତାପରେ ଆମେ ଗୋଟେ ନେକ୍ସଟ ଜାଗାକୁ ଗଲୁ। ଆଗକୁ ଗୋଟେ ଭ୍ୟୁ ଥିଲା। ଏଇଟା ଆରାକୁର ଭ୍ୟୁ, ଓନ୍ଲି ଭ୍ୟୁ ପଏଣ୍ଟ, ଗୋଟେ ଛୋଟ ପଏଣ୍ଟ ଥିଲା। ତ ଏଠି ସେଲ୍ଫି ସମସ୍ତେ ଉଠାଉଥିଲେ ଟୁରିଷ୍ଟ ମାନେ ଗଲାବେଳକୁ। ତ ଆମେ ବି ଟିକେ ଛାଡ଼ିଲୁ, କାହିଁକି ଆମେ ବି ଟିକେ କ୍ଲିକ୍ କରିଦେବା ଫଟୋ, ମିସ୍ କାହିଁ କରିବା? ତ ଆପଣମାନେ ନିଶ୍ଚୟ ଏଠିକି ଯିବେ। ଏବେ ଆମେ ଆସିଲୁ ବୋରା କେଭ୍। ବୋରା କେଭ୍ରେ ଏଣ୍ଟ୍ରି କଲୁ। ଏଠି ଷ୍ଟେସନ୍ ବାହାର ଥିଲା, ତାପରେ ଷ୍ଟେସନ୍ ପରେ ହିଁ ଏଇ ଜାଗାଟା। ଏଠି ଦେଖନ୍ତୁ, ଆଡ଼ଭେଞ୍ଚର୍ ପାଇଁ ଅଛି 500 ଟଙ୍କା ଜଣକୁ, ଜିପ୍ ଲାଇନ୍ ବାଲା ତ ଜଣକୁ 500 ଟଙ୍କା। ତ ତାପରେ ଆମେ ସିଡ଼ିରେ ଗଲୁ। ଆମେ ଆଡ଼ଭେଞ୍ଚର୍ କଲୁନୁ, କାରଣ ଟାଇମ୍ ନେଇ ମାତ୍ର ଘଣ୍ଟାଟା ଆମ ପାଖରେ ଥିଲା। ତାପରେ ଟ୍ରେନ୍ ଆମେ ଆସିଯିବ ନା, ଷ୍ଟେସନ୍ ଯିବ। ତ ସେଥିପାଇଁ ଆମେ ବୋରା କେଭ୍ ଭିତରକୁ ଗଲୁ ଦେଖିବା ପାଇଁ। ସିଡ଼ି ଉପରୁ ଯେଉଁ ବାଟେ ଯିବେ, ଆପଣ ସେଇ ବାଟେ ହିଁ ଏକ୍ଜିଟ୍ କରିବେ, ମନେ ରଖନ୍ତୁ। ଯେଉଁ ବାଟେ ଚଢ଼ିକି ଯାଇଥିବେ, ସେଇ ବାଟେ ହିଁ ତା'ର ଏକ୍ଜିଟ୍ ବାଲା ଗେଟ୍। ତ ଏମିତି ଓହ୍ଲେଇକି ଯିବା ଆମେ, ପୁଣି ସେଇ ପଟେ ଚଢ଼ିକି ଆସିବା। ତ ଆ ଭିତରେ, ପାହାଡ଼ ଭିତରେ ଖାଲି ଲାଇଟ୍ ସବୁ ଲାଗିଥାଏ ଚାରିଆଡ଼େ। କେମିତି ଦେଖନ୍ତୁ, green, pink, blue light, white, ସବୁ ରେଡ଼୍ କଲର୍ ସବୁ ଲାଗିଛି ଲାଇଟ୍ ପଥର ସାଇଡ଼୍ରେ। ଆଉ ଏ ଭିତରେ ଟିକେ ସ୍ମେଲ୍ ବି ହେଉଥିଲା, ଓଦା ବି ରହୁଥିଲା, ବହୁତ ଚିକଣ ବି, ପାଦ ଖସୁଥିଲା ବି, କାରଣ ଏଠି ସବୁ ପଶୁମାନେ, ଯେଉଁ ପକ୍ଷୀ, ଛୋଟ ଛୋଟ ପକ୍ଷୀମାନେ ଏଠି ରହୁଥିଲେ। ତ ସେଇ ଟାଇପ୍ର ଟିକେ ସ୍ମେଲ୍ ରହୁଥିଲା। ଆଉ ପାଣି ବି, ଆମର ବୋରା କେଭ୍ ଭିତରେ ବି ୱାଟରଫଲ୍ ଟାଇପ୍ର ପାଣି ବି ଧୀରେ ଧୀରେ ସେ ଲିକ୍ ହେଉଥିଲା ପଥର ସନ୍ଧିରେ। ତ ସେଥିପାଇଁ ଟିକେ ଗୋଡ଼ ଖସୁଥିଲା। ତ ବହୁତ କେୟାରଫୁଲି ଯିବାକୁ ପଡ଼ୁଥିଲା। ଆଉ ରାସ୍ତା ବି ବହୁତ ସର୍ଟ ଥିଲା, ଗୋଟେ ଗୋଟେ ରାସ୍ତା ବହୁତ ସର୍ଟ, ଆମକୁ ଗଳିକି ଯିବାକୁ ପଡ଼ୁଥିଲା, ଯେମିତି କେଦାରନାଥରେ ଥାଏ ସେମିତି। ତ ଆମେ ବହୁତ କେୟାରଫୁଲି ବି ଗଲୁ। ଆଉ ଉପରେ ଗୋଟେ ଶିବଙ୍କର ମନ୍ଦିର ଅଛି। କେଦାରନାଥ ମନ୍ଦିର ଯେମିତି ମନ୍ଦିର ମୂର୍ତ୍ତି ଅଛି, ସେଇ ଟାଇପ୍ର ଗୋଟେ ଛୋଟ ମୂର୍ତ୍ତି ଶିବ ଠାକୁରଙ୍କର। ସିଡ଼ିରେ ଆମେ ଚଢ଼ିକି ଗଲୁ। ଏଇ ଯେଉଁ ସିଡ଼ିଟା ଦେଖୁଛନ୍ତି, ଏଇଥିରେ ଆପଣ ଶିବ ଠାକୁରଙ୍କୁ ଦେଖିପାରିବେ। ତ ଏଇଟା ବହୁତ ହାଇଏଷ୍ଟ ଲାଗୁଥିଲା, ଧୀରେ ଧୀରେ ଯିବାକୁ ବି ପଡ଼ୁଥିଲା। ତ ଆମେ ଏଠି ବି ଗଲୁ, ପିସ୍ କରିଟା ଦେଖିଲୁ। ଦେଖିକି ଆସିଲା ପରେ ଆମେ ତଳକୁ ଗଲୁ। ତ ଆମେ ଏଠି ତ ବେଶୀ ସମୟ ରହିଲୁ, ଆମ ଟାଇମ୍ ହେଇଗଲାଣି। ତ ଆମେ ଖାଲି ଜଷ୍ଟ ଭ୍ୟୁ ଟିକେ ଦେଖିକି ଫଟୋ ଫଟୋ କ୍ଲିକ୍ କଲୁ। କ୍ଲିକ୍ କରିକି ଆମେ ଜଲ୍ଦି ବାହାରିବା ପାଇଁ ଚେଷ୍ଟା ବି କଲୁ। ତ ଆପଣମାନେ ଦେଖନ୍ତୁ ତା ନଜାରା। ବୋରା କେଭ୍ ତ ନିଶ୍ଚୟ ଆସିବେ, ଜମାରୁ ବି ମିସ୍ କରିବେନି। ଏଇଟା ଆପଣଙ୍କ ଲାଷ୍ଟ ଷ୍ଟପେଜ୍, କାରଣ ବୋରା କେଭ୍ ବୁଲି ସାରିଲା ପରେ ହିଁ ତାର ବାହାରକୁ ଯେତେବେଳେ ବାହାରିବେ ହିଁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ତାର ଷ୍ଟେସନ୍। ଉପରକୁ ସିଡ଼ି ଉପରକୁ ଚଢ଼ିକି ଆସିଗଲେ ଆପଣ ଷ୍ଟେସନ୍ ପାଇଯିବେ। 200 ମିଟର ପାଖାପାଖି ଚଢ଼ି ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ। ତ ବାହାରେ ଦୋକାନ ବି ହେଇଛି, ଆପଣ ପରଚେସ୍ ବି କରିପାରିବେ ସବୁ ଜିନିଷ। ତାଙ୍କର ଟ୍ରାଇବାଲ୍ର ବହୁତ ସାରା ଜିନିଷ ଥିଲା। ଆମ ପାଖରେ ଟାଇମ୍ ନଥିଲା, ଆମେ କିଣି ପାରିଲୁନୁ। ଏଇଟା ଗୋଟେ ଦେଖନ୍ତୁ ଛୋଟ ୱାଟରଫଲ୍। ସେ ଯେଉଁ ପାହାଡ଼ର ତଳେ ତଳେ ଆମେ ଯାଉଥିଲୁ, ସେଇପଟେ ହିଁ ରାସ୍ତା ଥିଲା, କିନ୍ତୁ ଆମେ ଗଲୁନୁ, କାରଣ ଯାଇଥିଲା ବହୁତ ଟାଇମ୍ ବି ଲାଗିଥାନ୍ତା ଆମକୁ। ଆହୁରି ବହୁତ ତଳେ ଥିଲା ସେଟା, ତ ଯିବାକୁ ବି ଟାଇମ୍ ଲାଗିଥାନ୍ତା। ତ ବୋରା କେଭ୍ରୁ ରିଟର୍ନ କଲା ପରେ ଆମେ ନେକ୍ସଟ ଡେ ସକାଳୁ ଆସିଲୁ ଆର୍ କେ ବିଚ୍। ପୁରା ରାଇଟ୍ 8ଟାରେ ଆସିକି ବିଚ୍ରେ ପହଞ୍ଚିଗଲୁ, କାରଣ ଆମ ପାଖରେ ଟାଇମ୍ ନାହିଁ। ଆମେ 4:30ରେ ପୁଣି ରିଟର୍ନ କରିବୁ ଇଣ୍ଟରସିଟିରେ। ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଆର୍ କେ ବିଚ୍ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ସବୁ ଗାଡ଼ିମାନେ ବି ରହୁଥିଲେ। ଯାହା ପଲିଥିନ୍ ୱେଷ୍ଟ ଜିନିଷ ବିଚ୍ରେ ପଡ଼ିଥିଲା, ତାକୁ ସବୁ ସଫା କରୁଥିଲେ। ସେଇଟା ଅଟୋମେଟିକ୍ ମେସିନ୍ ଟାଇପ୍ର ଥିଲା ସେ ଗାଡ଼ିରେ। ତ ବିଚ୍ରେ ବି ବହୁତ କମ୍ ଲୋକ ଥିଲେ, ପ୍ରାୟ ଟୁରିଷ୍ଟ ବାଲା ହିଁ ସବୁ ଆସିଥିଲେ। ତ ଆମେ ବିଚ୍ ବହୁତ ମଜା କଲୁ। ତାପରେ ଆମେ ଗଲୁ ରିଷିକଣ୍ଡା ବିଚ୍। ଆର୍ କେ ବିଚ୍ରେ ବହୁତ କମ୍ ସମୟ ରହିଲୁ। ରିଷିକଣ୍ଡା ବିଚ୍ ପାଖରେ କୈଳାସଗିରି, ତ ସେଥିପାଇଁ ଫାଷ୍ଟ ରିଷିକଣ୍ଡା ପଳେଇଲୁ, ତାପରେ କୈଳାସଗିରି ଯିବୁ। ଆଉ କୈଳାସଗିରି ଆମର 11ଟାରେ ଓପନ୍ ହେଉଛି ନା ରୋପୱେଟା। ତ ଦେଖନ୍ତୁ ଋଷିକୋଣ୍ଡାରେ କେମିତିଆ ସବୁ ପଥର ଅଛି। ଆଉ ଏଠି ବହୁତ ଗୋଡ଼ ସ୍ଲିପ୍ ହେଉଛି, କାରଣ ଲହଡ଼ି ଆସିକି ଦେଖନ୍ତୁ କେମିତି ମାରୁଛି। ତ ସେଥିପାଇଁ ଗୋଡ଼ ଖସୁଛି, ବହୁତ କେୟାରଫୁଲି ଯିବାକୁ ପଡ଼ିଲା। ତ ଆପଣମାନେ ବହୁତ କେୟାରଫୁଲି ହେଇକି ଯିବେ, ନହେଲେ ଗୋଡ଼ ଖସିବାର ଚାନ୍ସ ଅଛି। ଆଉ ଫଟୋ ତ ନିଶ୍ଚୟ ଆପଣ ଉଠେଇବେ, ଜମାରୁ ବି ଫଟୋ ମିସ୍ କରିବେନି। ବହୁତ ବଢ଼ିଆ ଫଟୋ ଇଏ ଆମର ଏଇଠି ଉଠିଛି। ତ ଅଲମୋଷ୍ଟ ଆମର ଟାଇମ୍ ବି ହେଇଗଲାଣି। ଆମେ ଏବେ କୈଳାସଗିରି ଯିବା। ରାଇଟ୍ 11ଟାରେ ତାଙ୍କ ରୋପୱେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଲୋକ ବି ଅଲରେଡ଼ି ଲାଇନ୍ରେ ଲାଗିଗଲେଣି। ତ ଆମେ ବି ଲାଇନ୍ ଲଗେଇକି ଆସିଲୁ। ଆଡଲ୍ଟ 150 ଆଉ ଚାଇଲ୍ଡ 4 ବର୍ଷ ଉପରୁ 12 ବର୍ଷ ଯାଏଁ 80 ରୁପିସ୍। ତ ଆମର ଆଡଲ୍ଟମାନଙ୍କର 150 ଆଉ ଚାଇଲ୍ଡ ମୋ ଝିଅର ନେଲା 80 ରୁପିସ୍ ଦେଇକି ଆମେ ଟିକେଟ୍ କରିକି ଉପରକୁ ଆସିଲୁ। ତ ରୋପୱେରେ ମିନିମମ୍ ସାତ ଜଣ ଯାଉଥିଲେ, ସାତ ଜଣ ଛଅ ଜଣ ଯାଉଥିଲେ ୱେଟ୍ ଦେଖିକି। ତ ଆମେ ତ ଥିଲୁ କେତେ, ପାଞ୍ଚ ଜଣ। ଆମର ଗୋଟେ ଜଣଙ୍କର ହେଇଗଲା। ତ ଆମ ରୋପୱେ ବି ଆସିଗଲାଣି। ଏମାନେ ଯିବା ପରେ ଆମର ଆସିବ, ଆମେ ତାପରେ ବସିବା। ମୁଁ ଦେଖେଇବି ସେଇଟା କେମିତି ଭ୍ୟୁ ଦେଖାଯାଉଛି। ଆଉ ବହୁତ ଡର ଲାଗୁଥିଲା। ଦେଖନ୍ତୁ, ଆମେ ରୋପୱେରେ ଏବେ ବସିଗଲାଣୁ। ଆମର ଏବେ ପାଳି ପଡ଼ିବ। ଫାଇନାଲି ଆମେ ବସିଗଲୁ ରୋପୱେରେ। ଓ ମାଇ ଗଡ଼୍, ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଡର ଲାଗୁଥିଲା। ତଳକୁ ଦେଖିଲା ବେଳକୁ ବହୁତ ହାଇ ପଏଣ୍ଟଟା ନା, ବହୁତ ଡର ଲାଗୁଥାଏ। ମାନେ ଯେମିତି ଲାଗୁଥାଏ ହାର୍ଟ ବିଟ୍ ଆମର ବଢ଼ୁଛି, କମୁଛି, ହାର୍ଟଟା ଉପରକୁ ପଳାଉଛି। ତ ବହୁତ କମ୍ ସମୟ ଲାଗିଲା, 2 ମିନିଟ୍ ବୋଧେ ଲାଗିଲା, 2-3 ମିନିଟ୍। ସିଡ଼ି ବି, ତଳ ପଟେ ବି ସିଡ଼ି ଥିଲା, ସିଡ଼ି ବି ଆପଣ ଯାଇପାରିବେ। ବସ୍ ବି ଯାଉଛି, ବସ୍ ବି ତା'ର ଉପରେ ନେଇକି ଛାଡ଼ୁଛି। ବଟ୍ ଗୋଟିଏ ହିଁ ବସ୍ ଯାଉଛି। ତ ବସ୍ ବହୁତ ଲେଟ୍ରେ ଆସେ, ସେଥିପାଇଁ ଆମେ ବସ୍ ପାଇଁ ୱେଟ୍ କଲୁନୁ, ଆମେ ରୋପୱେରେ ପଳେଇ ଆସିଲୁ। ତ ରୋପୱେ ଦେଖନ୍ତୁ, ସେପଟେ ବି ଗୋଟେ ଯାଉଛି, ଏପଟେ ଗୋଟେ ଆସୁଛି। ତ ଆପଣମାନେ ନିଶ୍ଚୟ ରୋପୱେରେ ଯିବେ, ଭ୍ୟୁ ଦେଖିବେ, ତଳର ଭ୍ୟୁ ଜମାରୁ ବି ମିସ୍ କରିବେନି। ବହୁତ ବଢ଼ିଆ ମଜା ଲାଗିବ। ଦେଖନ୍ତୁ, ବିଚ୍ ବି ଦେଖାଯାଉଛି, କାହିଁକିନା କୈଳାସଗିରି ସାମ୍ନାରେ ହିଁ ବିଚ୍। ତ ଆପଣ ବିଚ୍ର ବି ଉପଭୋଗ କରିପାରିବେ। ପୁରା ଟାଉନଟା, ବିଶାଖାପାଟଣାର ପୁରା ଟାଉନଟା ଦେଖାଯାଉଛି, ଭାଇଜାଗ ବିଶାଖାପାଟଣାର। ତ ଅଲମୋଷ୍ଟ ଆମେ ପାଖାପାଖି ପ୍ରାୟ ହେଇଗଲାଣୁ, ପହଞ୍ଚିଯିବୁ ଆଉ ଗୋଟେ ମିନିଟ୍ ଭିତରେ ସାୟଦ ପହଞ୍ଚିଯିବୁ। ତ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ପହଞ୍ଚିଗଲୁ ଉପରେ। ତ ଫାଷ୍ଟ ପଡ଼ିଲା ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଷ୍ଟାଚ୍ୟୁ, ପ୍ରଭୁ ଭୋଲେନାଥ, ମା ପାର୍ବତୀଙ୍କର ଷ୍ଟାଚ୍ୟୁ ପଡ଼ିଲା। ଆଉ ଏଇଠି ଆମେ 11:30 ସୁଦ୍ଧା ପହଞ୍ଚିଗଲୁ। ତ ବହୁତ ଜୋରସେ ଖରା ହେଇଥିଲା। ତାପରେ ଷ୍ଟାଚ୍ୟୁରେ ଫଟୋ ଉଠିଲା ପରେ ତାର ସେଇ ଲେଫ୍ଟ ସାଇଡ଼୍ରେ ହିଁ ଆସିଲୁ ଭ୍ୟୁ। ଆଗରେ ଦେଖନ୍ତୁ, ଆଉ ଗୋଟେ ଭ୍ୟୁ ପଏଣ୍ଟ ବି ଅଛି, ଆପଣ ସେଠିକି ବି ଯାଇପାରିବେ, ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି। ତ ଆମେ ସେଠି ଗଲୁନି, ସେଇ ବାଟେ ଦେଇକି ଯିବେ। ଆଉ ଦେଖନ୍ତୁ, ରାସ୍ତାରେ ଦେଖାଯାଉଛି। ଆମେ ଗଲୁନି, ସେମ୍ ଜିନିଷ ତ, ଆମେ ସେଠିକି ଗଲୁନି। ତ ଏଠୁ ଛିଡ଼ା ହେଇ ଆମେ ଫଟୋ ଉଠେଇଲୁ। ମୁଁ ଆପଣଙ୍କୁ ସେ ଭ୍ୟୁ ବି ଦେଖାଇ ଦେଉଛି। ବିଚ୍ ତ ଦେଖାଯାଉଛି। ତ ବହୁତ ଲୋକ ଏଠି ଫଟୋ ବି ଉଠାଉଥିଲେ। ତ ଆମେ ଏବେ ଟୟ ଟ୍ରେନ୍ ଦେଖାଉଛି। ଦେଖନ୍ତୁ, ସେ ଭ୍ୟୁ ଯେତେବେଳେ ଦେଖୁଥିଲୁ, ଟୟ ଟ୍ରେନ୍ରେ ଜଣକୁ 100 ଟଙ୍କା ନେଉଛି। ତ ଏଇ ଚାରିପଟେ, କୈଳାସଗିରିର ପୁରା ଚାରିପଟେ ଖାଲି ଓନ୍ଲି ଭ୍ୟୁ ଆପଣ ଦେଖିପାରିବେ, ଆଉ କିଛି ଦେଖିପାରିବେନି। ଚାଲିକି ଗଲେ ହିଁ ଆପଣ ସବୁ ଜିନିଷ ଭଲସେ କ୍ଲିଅରଲି ଦେଖିପାରିବେ। ତ ଟ୍ରେନ୍ରେ ଯିବା କିଛି ଆବଶ୍ୟକ ହିଁ ନାହିଁ। କାହିଁ ଅଯଥାରେ ପଇସା ନଷ୍ଟ କରିବେ? ଆମେ ଚାଲିକି ଗଲେ ସବୁ ଜିନିଷ ଆରାମସେ ଦେଖିପାରିବେ କୈଳାସଗିରିରେ। କିନ୍ତୁ 3 ଘଣ୍ଟା ଦେଲେ ଆପଣ ସବୁ ଜିନିଷ ବୁଲିପାରିବେ। ତ ଆମର ମାର୍କେଟିଂ ଟାଇମ୍ ହେଇଗଲା ବୋଲି ଆମେ ରିଟର୍ନ କରିଗଲୁ ପୁଣି ସେଇ ଅପ୍ ଡାଉନ୍। ସେ ରୋପୱେର ତାର ଯେଉଁ ପ୍ରାଇସ୍ ନିଏ, ସେଇଟା ଅପ୍ ଡାଉନ୍ ଦୁଇଟା ଯାକ 150 ଯେଉଁ ନେଲା। ତ ଆମେ ପୁଣି ରିଟର୍ନ କଲୁ। ରିଟର୍ନ କଲାବେଳକୁ ବହୁତ ବେଶୀ ଡର ଲାଗେ। ଗଲାବେଳକୁ ବହୁତ କମ୍ ଡର ଲାଗେ, କିନ୍ତୁ ରିଟର୍ନ କଲାବେଳକୁ ଆହୁରି ବହୁତ ବେଶୀ ଡର ଲାଗେ, କାରଣ ଉଚାଇରୁ ତଳକୁ ଆସିଲା ବେଳକୁ ଛାତି ଆମର ବହୁତ ଧକ୍ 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 ହୁଏ। ତ ଆପଣ ମେହସୁସ କରିପାରିବେ ସେଇଟା କେମିତି ଲାଗୁଛି। ଦେଖନ୍ତୁ, କେତେ ସାରା ଡଙ୍ଗା। ତାଙ୍କର ବୋଧେ ଟାଇମିଂ ଅଛି, ମାଛ ଧରିବେ, ଆଉ ସେଥିପାଇଁ ଡଙ୍ଗା ଗୁଡ଼ାକ ଦେଖେଇଲି ଆପଣଙ୍କୁ। ଘର ବି ଦେଖନ୍ତୁ, ଫେରିଲା ବେଳର ଭ୍ୟୁ ଦେଖନ୍ତୁ। କେତେ ଘର, ମାନେ ଏଇଠି ପପୁଲେସନ୍ ବହୁତ ଅଧିକା ଅଛି। ଗଛ ତ ଏଇଠି ଗୋଟେ ବି ନାହିଁ। ଆରାକୁରେ ବହୁତ ଗଛ ଅଛି, କିନ୍ତୁ ଏଠି ଜମାରୁ ବି ଗଛ ନାହିଁ। ତ ଆମେ ବହୁତ କମ୍ ସମୟରେ ରିଟର୍ନ ତଳକୁ ଓହ୍ଲେଇଲୁ। ୟା ପରେ ଆମେ ମାର୍କେଟିଂ ଯିବୁ, କାରଣ ଆମ ପାଖରେ ଆଉ ଟାଇମ୍ ବି ନାହିଁ, ବହୁତ କମ୍ ସମୟ ଅଛି। ତ ଆମେ ମାର୍କେଟିଂ କରିକି ପୁଣି ରିଟର୍ନ କରିବାର ଅଛି। ତ ସାଙ୍ଗମାନେ, ବୋରା ଆମେ କୈଳାସଗିରିକୁ ବାଏ କରିବା। ଏବେ କୈଳାସଗିରିରୁ ରିଟର୍ନ କରିବା ମାର୍କେଟିଂ ପାଇଁ। ତ ଆପଣ ଖାଲି ନଜାରାଟାକୁ ଟିକେ ଟିକେ ଦେଖି ଦେଇଥାନ୍ତୁ, ପୁଣି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତାପରେ ଆମେ କେଉଁ ଜାଗାକୁ ନେକ୍ସଟ କେଉଁଠିକି ଗଲୁ। ଏବେ ଆମେ ଆସି ଜଗଦମ୍ବା ମାର୍କେଟରେ ପହଞ୍ଚିଲୁ। ଷ୍ଟେସନରୁ 2 କିଲୋମିଟର ଜଗଦମ୍ବା ମାର୍କେଟ। ସବୁ ବଡ଼ ବଡ଼ ମଲ୍ ଆଉ ଛୋଟ ଫୁଟପାଥ ଦୋକାନ, ଯାହା ବି ବିଶାଖାପାଟଣାରେ କିଣିବେ, ଆପଣ ଜଗଦମ୍ବା ମାର୍କେଟରେ ହିଁ କିଣିପାରିବେ। ତ ଷ୍ଟେସନରୁ 2 କିଲୋମିଟର। ଲକିରେ ବହୁତ ବଢ଼ିଆ ଅଫର୍ ଥିଲା, 50% ଡିସକାଉଣ୍ଟ ଥିଲା ବୋଲି ଲେଖା ହେଇଥିଲା, ତ ଆମେ ସେଥିପାଇଁ ସେଠିକି ଗଲୁ। CMR mall ବି ଯାଇଛୁ। ଆମେ ଏଠି ବାହାରେ ଲେମନ୍ ସୋଡ଼ା ପିଇଲୁ। ଏଇ ଫାଷ୍ଟ ଅରେଞ୍ଜ ଜୁସ୍ ପକେଇଲେ, ତାପରେ ଲେମନ୍ ଜୁସ୍, ତାପରେ ଏଇ ଭିତରେ ଗୋଟେ କ'ଣ ପାଣି ସୋଡ଼ା ବୋଧେ। ସେଇଟା ସୋଡ଼ାଟା ନର୍ମାଲ୍ ସୋଡ଼ା ଥିଲା, ତାକୁ ଗ୍ୟାସ୍ ଭର୍ତ୍ତି କଲେ। ଗ୍ୟାସ୍ ଭର୍ତ୍ତି କରିକି ତାପରେ ଜୁସ୍ରେ ମିକ୍ସ କଲେ। ପୁରା ସୋଡ଼ା ପିଇଲେ ଯେମିତି ଲାଗେ, ସେଇ ଟାଇପ୍ର ହିଁ ଲାଗିଲା। ମିରିଣ୍ଡା ଆମର ଯେମିତି ଲାଗେ। ଆଉ ଚିଆ ସିଡ଼୍, ଚିଆ ସିଡ଼୍ ଲାଷ୍ଟକୁ ଟିକେ ଆଡ଼୍ କଲେ। ରିଫ୍ରେଶମେଣ୍ଟ ଲାଗିଲା, କାରଣ ବହୁତ ଜୋରେ ଖରା ହେଉଥିଲା ବୋଲି ଆମକୁ ରିଫ୍ରେଶ୍। ତ ଫାଇନାଲି ଭାଇଜାଗ ଟୁର୍ ସରିଲା ସାଙ୍ଗମାନେ। ତ ମୋ ଭିଡ଼ିଓକୁ ଦେଖନ୍ତୁ, ଟୁର୍ ଆପଣ ନିଶ୍ଚୟ ବୁଲିବାକୁ ଯିବେ। ତ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ କମେଣ୍ଟ କରି ଜଣେଇବେ ଜାଗା ସବୁ କେମିତି ଲାଗିଲା। ତ ଆପଣମାନେ ବି ଚାନ୍ସ ମିଳେ ନିଶ୍ଚୟ ଯାଆନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ।